Hello guys, welcome back to my channel. ଆଜି ହଉଛି 31 ଡିସେମ୍ବର ଇଭିନିଂ। ତ ଆଜି ଆମେ ଏନ୍ଜୟ କରିବା ଏସ୍ପ୍ଲାନେଡ୍ କୁ। ତ ଲେଟ୍ସ ଏନ୍ଜୟ। चेकिंग करतो चेकिंग Hello guys, ଏବେ ବହୁତ ସାରା ଖାଇବା ଅର୍ଡର କରିଦେଇଛୁ। ଏଇଠି ମୋ ହାତରେ ଚିକେନ ପପକର୍ନ ଅଛି, ବର୍ଗର ଅଛି। ଏଇଟା ହିଁ ବର୍ଗରଟା। ତା ଫ୍ରେଞ୍ଚ ଫ୍ରାଇଜ, ଏଇଟା କଣ? ଏଇଟା ସିଜଲର। ଆଉ ବାବା କଣ ଖାଉଛନ୍ତି? क्रिस्पी चिकन କ୍ରିସ୍ପି ଚିକେନ ଖାଉଛନ୍ତି। ଆଉ ଏତିକି ଖାଇବା ଆମେ ଏବେ ଖାଇବୁ। ଆପଣ और ये टाइम बुक करा ଆହୁରି ବି ଖାଇବୁ କରାହବ। ଆପଣ ବି ଏସ୍ପ୍ଲାନେଡ୍ ଆସିକି ଖାଇବେ। ତ friends, ମୋର ଖାଇବା ହେଇଗଲା। ଏବେ ମୋର ଗେମ୍ ଟାଇମ୍ ହଉଛି ଷ୍ଟାର୍ଟ। ମୁଁ ଯାଉଛି ଟାଇମ୍ କମ୍ ଗେମ୍ ଖେଳିବାକୁ। ପୁରା ମତେ ଖାଇକି ମାନେ ମୋର ପେଟ ଫୁଲ୍ ଅଛି। ତ ଚାଲନ୍ତୁ ଗେମ୍ ଖେଳିବାକୁ ଆମେ ଯିବା। आर जल्दी टाइम पड़ोची
ବତା